ଅନ୍ତୁଡ଼ିରୁ ଓଙ୍କାର ଯାଏ, ଅହମ୍ରୁ ସୋହମ୍ ଯାଏ, ପକ୍ଷୀର କୋଳାହଳ ଠାରୁ ମରୁତର ଶୀତଳ ସ୍ପର୍ଶ ଯାଏ, ମୋଟ ଉପରେ ଭୂମିଠୁ ଭୂମା ଯାଏ, ଯାହା ମୁଁକୁ ମହୋଦଧିରେ ପରିଣତ କରେ ତାହା ଶିକ୍ଷା। ଫୁଲ, ଆକାଶ, ବନଭୂମି, ବାଟ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ, ଅଟକି ଗଲେ ଅନ୍ଧାରରେ, ଯିଏ ସାଉଁଟି ନିଏ ଆକୁଳତାରେ, କୋଳେଇ ନିଏ ଆପଣାପଣରେ, ସେ ହିଁ ତ ଶିକ୍ଷକ। ଆଉ ଶିକ୍ଷାଳୟ, ତାର କ'ଣ ସୀମା ଅଛି ନା ସମାପ୍ତି ଅଛି କେଉଁଠି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯେଉଁଆଡ଼କୁ ଚାହଁ ଦିଶୁଛି ଶିକ୍ଷାର ଅମର ନିକେତନ। ସବୁଠି ବାଜୁଛି ଶୁଭ ଶଙ୍ଖ ପ୍ରଜ୍ଞାର। ଏତିକି ବେଳେ ମନେ ପଡ଼ୁଛନ୍ତି ଜଗନ୍ନାଥ ଦାସଙ୍କ ଅବଧୂତ। ପ୍ରଣମିବାକୁ ଇଚ୍ଛା ହେଉଛି ତାଙ୍କର ଶୁଭ୍ର ସ୍ୱୀକାରୋକ୍ତିକୁ। ସତରେ ସ୍ୱୀକାରିବାର ମାନସିକତା ଥିଲେ କପତଟିଏ ବି ଗୁରୁ ପାଲଟିଯାଏ। ପିଙ୍ଗଳାର ପଣତରୁ ଫିଟି ପଡ଼େ ପରମ ପ୍ରାପ୍ତିର ପ୍ରୟାସ।